ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୋଇବା ପୂର୍ବରୁ ଏହି 7ଟି ଜିନିଷ ନିଜ ପାଖରେ ଭୁଲରେ ରଖନ୍ତୁ ନାହିଁ। ବେଳେବେଳେ ଶୋଇବା ପରେ ଆଖି ଲାଗୁ ଲାଗୁ ହଠାତ୍ ନିଦ ଭାଙ୍ଗିଯାଏ, ଆମେ ଚମକି ପଡ଼ୁ। ଏମିତି କଥାକୁ ଆମେ ସାଧାରଣ ଭାବି ଏଡ଼ାଇ ଦେଇଥାଉ, ହେଲେ ଶାସ୍ତ୍ରବିତ୍ତଙ୍କ କହିବା ଅନୁଯାୟୀ ଏସବୁ ସମସ୍ୟା ବାସ୍ତୁଦୋଷ ଲାଗି ହୋଇଥାଏ। ଏଣୁ ଶୋଇବା ଘର ସମ୍ପର୍କିତ ବାସ୍ତୁଦୋଷ ଦୂର କରିବା ପାଇଁ ରାତିରେ ଶୋଇବା ପୂର୍ବରୁ କିଛି ବସ୍ତୁକୁ ନିଜଠୁ ଦୂରେଇ ରଖିବା ନିତ୍ୟାନ୍ତ ଆବଶ୍ୟକ। ତ ଚାଲନ୍ତୁ ଜାଣିବା କେଉଁ ସେଇ 7 ଗୋଟି ଜିନିଷ। ପ୍ରଥମ ହେଲା, ଶୋଇବା ବେଳେ ଭୁଲରେ ବି ନିଜ ପର୍ସ କିମ୍ବା ଔଷଧକୁ ତକିଆ ପାଖରେ ରଖି ଶୁଅନ୍ତୁ ନାହିଁ। ଦ୍ୱିତୀୟ ହେଲା, ଖଟ ପାଖରେ ପାଣି ପାତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଚନ୍ଦ୍ରମା ଜନିତ ଦୋଷ ଲାଗି ରହିଥାଏ ଏବଂ ସ୍ନାୟୁ ଦୋଷ ଉତ୍ପତ୍ତି ମଧ୍ୟ ହୋଇଥାଏ। ତୃତୀୟ ହେଲା, ଶୋଇବା ପୂର୍ବରୁ ଖଟ ପାଖରେ ଚପଲ ରଖିବା ମଧ୍ୟ ଅନୁଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଚତୁର୍ଥ ହେଲା, ଶୋଇବା ସମୟରେ ପାଖରେ କୌଣସି ଚାବି ଏବଂ ଲୁହା ଜାତୀୟ ଦ୍ରବ୍ୟ ରଖନ୍ତୁ ନାହିଁ। ପଞ୍ଚମ ହେଲା, ମୋବାଇଲ, ଲ୍ୟାପଟପ୍ ଏବଂ କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ମଧ୍ୟ ଖଟ ଉପରେ ରଖି ଶୁଅନ୍ତୁ ନାହିଁ। ଷଷ୍ଠ ହେଲା, ତେଲ ବୋତଲ ପାଖରେ ରଖି କଦାପି ଶୁଅନ୍ତୁ ନାହିଁ। ବିଭିନ୍ନ ପ୍ରକାର କଠିନତାକୁ ସାମ୍ନା କରିବାକୁ ପଡ଼ିପାରେ ଜୀବନରେ। ସପ୍ତମ ବା ଶେଷ ହେଲା, ଶୋଇବା ସମୟ ପାଖରେ ଆଇନା ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ରୋଗ ବଢ଼ିଥାଏ ଏବଂ ଦାମ୍ପତ୍ୟ କଳହ ସୃଷ୍ଟି ହୋଇଥାଏ। ତ ଜାଣିଲେ ତ, ଶୋଇବା ପୂର୍ବରୁ ଏହି 7ଟି ଜିନିଷ ନିଜ ପାଖରେ ରଖି କଦାପି ଶୁଅନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ବାସ୍ତୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ହେଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।